ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାସନ କାର୍ଡ଼ ଥିଲେ ଆଉ ଆପଣମାନଙ୍କୁ ରାସନ ସାମଗ୍ରୀ ଗୁଡ଼ିକ ମିଳିବ ନାହିଁ। ତ କେଉଁ ଭୂତ ହିତାଧିକାରୀମାନଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ଗୁଡ଼ିକ ମିଳିବ ନାହିଁ? ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସରକାର ଆପଣମାନଙ୍କୁ ରାସନ ସାମଗ୍ରୀ ଦେଉଛନ୍ତି, ତା ନିୟମ ବା ତା ରୁଲ୍କୁ ଯେଉଁମାନେ ଅଣ ଆଖିରେ ଚାହୁଁନାହାନ୍ତି, ସେମାନଙ୍କୁ ଆଜ୍ଞା ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ତ ବର୍ତ୍ତମାନ ବି ମଧ୍ୟ ଆଜ୍ଞା ନୋଟିସ୍ ଆସିଯାଇଛି। ସେ ନୋଟିସ୍ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ କି କ'ଣ ନୋଟିସ୍ ଆସିଛି, ଆମକୁ ମିଳିବ କି ନାହିଁ ରାସନ ସାମଗ୍ରୀ। ଆପଣମାନେ ନିଜେ ନିଜ ମନକୁ ବର୍ତ୍ତମାନ ପ୍ରଶ୍ନ ପଚାରିବେ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପେପର ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଯେକୌଣସି ଜିନିଷ ବି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି। ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେଉଁ ଜାଗାରେ ନା ଟିକେ ଦେଖନ୍ତୁ। ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି ନା, ଗରିବ ଲୋକଙ୍କ ମୁହଁରେ ଖାଇବା ଗଣ୍ଡେ ପହଞ୍ଚାଇବା ପାଇଁ ସରକାର ରାସନ କାର୍ଡ଼ ଦେଇଛନ୍ତି। ତ ଆମେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି କି ଆମ ଭଳିଆ ଗରିବ ଲୋକମାନଙ୍କ ମୁହଁରେ ଖାଇବା ଗଣ୍ଡେ ଦେବା ପାଇଁ ଆଜ୍ଞା ଏ ସରକାର ଏ ରାସନ କାର୍ଡ଼ଟି ବାହାର କରିଛନ୍ତି। ତାପରେ ଦେଖନ୍ତୁ, ଆଉ ମାସକୁ ମାସ ଚାଉଳ ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟରେ ଭୂତ ପାଉଥିଲେ ରାସନ ଚାଉଳ। ଆଜ୍ଞା ହଁ, ଆଗାମୀ ସୂଚନା ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଗୋଟିଏ କି ଦୁଇଟି ଭୂତ ନୁହେଁ, ବରଂ 5 ଲକ୍ଷରୁ ଅଧିକ ଭୂତ ସରକାରଙ୍କ ରାସନ ଚାଉଳ ଆଜ୍ଞା ପାଉଥିଲେ। ରାସନ କାର୍ଡ଼ eKYC ନେଇ ସୂଚନା ଦେଲାବେଳେ ଏମିତି କିଛି ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି। କିଏ ନା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲା, ତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ଆମର ଯେଉଁ ହେଇଥିଲା ନା, ରାସନ କାର୍ଡ଼କୁ ନେଇକି ଯେଉଁ eKYC ଗୁଡ଼ିକ ହେଇଥିଲା, ତ ସେଇ eKYC ସମୟରେ ଆଜ୍ଞା ସେମିତି କିଛି ଭୂତ ହିତାଧିକାରୀ ବର୍ତ୍ତମାନ ଧରା ପଡ଼ିଛନ୍ତି ବୋଲି ପେପର ମାଧ୍ୟମରେ ବି ମଧ୍ୟ ଆଜ୍ଞା ନୋଟିସ୍ ସାମ୍ନାକୁ ଆସିଯାଇଛି। ତ ଇଏ ଥିଲା ତା'ର ପ୍ରଥମ ନୋଟିସ୍। ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ବର୍ତ୍ତମାନ। ତ ତା'ର ପରବର୍ତ୍ତୀ ନୋଟିସ୍ ଉପରେ ଆମେ ବର୍ତ୍ତମାନ ନଜର ପକାଇବା। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ କେଉଁ ଜାଗାରେ ନା ଦେଖନ୍ତୁ, ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି। ହେଲା, ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ତ ମନ୍ତ୍ରୀ କହିଛନ୍ତି, ମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଖାଦ୍ୟ ଯୋଗାଣ ବିଭାଗରେ eKYC ଲାଗୁ କରିବା ଯୋଗୁଁ 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ଼ ଥିବା ମଧ୍ୟ ଜଣାପଡ଼ିଥିଲା। ହେଲା, ତ ଖାଦ୍ୟ ଯୋଗାଣ ବିଭାଗରେ ଆଜ୍ଞା eKYC ଆଗରୁ ସେମାନେ ଧରା ପଡ଼ିପାରୁନଥିଲେ। ଯେତେବେଳେ eKYCଟି ଲାଗୁ ହେଲା, ଆପଣମାନେ ବି ମଧ୍ୟ ଜାଣିଥିବେ, ଆପଣମାନେ ବି ସମସ୍ତେ ଦେଇଥିବେ। ତ ଯେତେବେଳେ eKYCଟି ଲାଗୁ ହେଲା, ତ ସେ eKYC ସମୟରେ ସେ ଭୂତ ହିତାଧିକାରୀମାନେ ସମସ୍ତେ ଧରା ପଡ଼ିଥିଲେ। କେତେ ଜଣ ନା 5,75,000 ଭୂତ ହିତାଧିକାରୀ କ'ଣ ଥିଲା ନା ମୃତ ଲୋକଙ୍କ ନାଁରେ ସେମାନେ ରାସନ କାର୍ଡ଼ ନେଉଥିଲେ, ସରି, ରାସନ ସାମଗ୍ରୀ ଗୁଡ଼ିକ ସେମାନେ ନେଉଥିଲେ। ହେଲା, ସେମାନଙ୍କ ନାଁରେ ବି ମଧ୍ୟ ଆଜ୍ଞା ରାସନ କାର୍ଡ଼ ଅଛି ବୋଲି ବର୍ତ୍ତମାନ ନୋଟିସ୍ ଆସୁଛି। ଦେଖନ୍ତୁ, ଏ ଜାଗାରେ ନିଜେ ହିଁ ଲେଖାଯାଇଛି, 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ଼ ଥିବା ଜଣାପଡ଼ିଥିଲା। ଲେଖାଯାଇଛି କି ନାହିଁ? ଲେଖାଯାଇଛି। ତାପରେ ଦେଖନ୍ତୁ, ଏମିତିକି ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ତେବେ ଏବେ ସୁଦ୍ଧା 1,05,000 ଆୟକର ଦେଉଥିବା ଲୋକ କାର୍ଡ଼ ଫେରାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସରି, ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀମାନେ କିଏ ନା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତ ଅନ୍ୟପଟେ କଥା ଯଦି ଆମେ କହିବା, ଅନ୍ୟପଟେ 6 ଲକ୍ଷ ଗରିବ ଲୋକ ଆଜ୍ଞା କାର୍ଡ଼ ପାଇଛନ୍ତି। 14 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରି କାର୍ଡ଼ ଅପେକ୍ଷାରେ ଥିଲେ, କିନ୍ତୁ ରାସନ କାର୍ଡ଼ ସେମାନେ ପାଉନଥିଲେ। ତେଣୁ ଧନୀ ଲୋକ ଯେଉଁଠି କାର୍ଡ଼ ପାଇଛନ୍ତି, ସେଗୁଡ଼ିକୁ କାଟିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ ଅନେକ ଧନୀ ଲୋକ ହାତେଇଛନ୍ତି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ଜିନିଷ କହିଛନ୍ତି। ଆଜ୍ଞା, ଯେଉଁମାନେ ଆପ୍ଲାଏ କରିଥିଲେ ରାସନ କାର୍ଡ଼ ଆଉ ଆପଣମାନେ ବାରମ୍ବାର ମଧ୍ୟ ମୋତେ କମେଣ୍ଟ କରୁଥିଲେ କି ଭାଇ, ଆମର ମାନେ ରାସନ କାର୍ଡ଼ ଆସିନି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସେ କ'ଣ କହୁଛି ନା 14 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେମାନେ ଆଜ୍ଞା ଅପେକ୍ଷାରେ ଥିଲେ। ସେମାନଙ୍କୁ ଆଜ୍ଞା ରାସନ କାର୍ଡ଼ ମିଳୁନଥିଲା। ତ ଏଥିପାଇଁ ହିଁ ସେମାନଙ୍କୁ ମିଳୁନଥିଲା। ଏଇ ଯେଉଁ ମୃତ ହିତାଧିକାରୀ, 5,75,000 ମୃତ ଲୋକଙ୍କ ନାଁରେ ସେମାନେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଆଉ କେତେବେଳେ ମିଳିବ? ଆପଣମାନଙ୍କୁ ଆଉ କୁଆଡ଼େ ମିଳିବ? ଆପଣମାନେ ଆବେଦନ କରିଛନ୍ତି, କିନ୍ତୁ ଅପେକ୍ଷାରେ ଅଛି ଆପଣମାନଙ୍କୁ ଆଉ ରାସନ କାର୍ଡ଼ ମିଳୁନି। ତ ସେମାନଙ୍କ ପାଇଁ ହିଁ ଆପଣମାନଙ୍କୁ ମିଳୁନି। ତ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିଲେ। ତ ଯେକୌଣସି ଜିନିଷ ବି ବର୍ତ୍ତମାନ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେଉଁମାନେ ବି ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।